ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଆପ୍ କହିବି, ଯୋଉଥିରେ କି ଆପଣମାନେ ପୁରା ସହଜ ଉପାୟରେ, no laptop, no computer, no iPad, no subscription, କିଛି ବି ଆବଶ୍ୟକତା ପଡ଼ିବ ନାହିଁ, ଆପଣମାନେ ପୁରା ସହଜ ଉପାୟରେ ଥମ୍ବନେଲ୍ ବନେଇ ପାରିବେ, ଯୋଉଟାକି ପୁରା ଆଟ୍ରାକ୍ଟିଭ୍ ଲାଗୁଥିବ ଆଣ୍ଡ ପ୍ରଫେସନାଲ ବି ଲାଗୁଥିବ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଦୀପ୍ତିମୟୀ ଆର୍ଜେଟିପି ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଜଣେ ଦିଦି କଲ୍ କରିକି କହିଲେ କି ତମେ ଥମ୍ବନେଲ୍ କେମିତି ବନଉଛ, ମୋତେ ବି ଟିକେ କୁହ, ମୁଁ ବି ସେମିତି ଥମ୍ବନେଲ୍ ବନେଇବି, ତ ମୋତେ ଟିକେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଇଦିଅ, ମୁଁ ବନେଇକି ମୋ ୟୁଟ୍ୟୁବରେ ଅପଲୋଡ଼ କରିବି। ତ ମୁଁ ଭାବିଲି କି କେବଳ କ'ଣ ପାଇଁ ତାଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେବି, କ'ଣ ପାଇଁ ୟୁଟ୍ୟୁବରେ ମୁଁ ଅପଲୋଡ଼ ନ କରିବି? ୟୁଟ୍ୟୁବରେ ଅପଲୋଡ଼ କଲେ ଏବେ ଏବେ ମୋର ଯେଉଁ ଭାଇ ଭଉଣୀ, ସାଙ୍ଗସାଥି ମାନେ ଷ୍ଟାର୍ଟ କରୁଛନ୍ତି, ଭିଡ଼ିଓ ବ୍ଲଗିଂ କରିବା ଷ୍ଟାର୍ଟ କରୁଛନ୍ତି, ତ ତାଙ୍କମାନଙ୍କ କାମରେ ବି ଆସିଯିବ। ମୋ ଆଜିର ଏଇ ଭିଡ଼ିଓଟା ମୋ ନୂଆ ୟୁଟ୍ୟୁବର ଭାଇ ଭଉଣୀମାନଙ୍କ ପାଇଁ। ସେକେଣ୍ଡ ନମ୍ବରରେ ଆମେ ଟାଇଟେଲକୁ ଇମ୍ପୋର୍ଟାଣ୍ଟ ଦେଉ କି ଆମେ ଟାଇଟେଲରେ କ'ଣ ରଖିଛୁ। ଆଣ୍ଡ ଫାର୍ଷ୍ଟ ନମ୍ବରରେ ଯୋଉଟା ଆସେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଥମ୍ବନେଲ୍। ଆପଣମାନେ ମୋର ଭିଡ଼ିଓରେ କାହିଁକି କ୍ଲିକ୍ କଲେ? ଓବିୟସଲି ଥମ୍ବନେଲ୍ ଦେଖିକି। ଆଜ୍ ଏକ୍ଜାମ୍ପଲ୍, ଆମେ ଗୋଟେ ଜିନିଷ ବିଷୟରେ ଜାଣିନେ, ଆମେ ୟୁଟ୍ୟୁବରେ ସର୍ଚ୍ଚ କରୁଛେ। ଯେତେବେଳେ ସର୍ଚ୍ଚ କରୁଛେ, ବହୁତ ସାରା ଭିଡ଼ିଓ ଆସୁଛି ଲାଇନ୍ ବାଇ ଲାଇନ୍। ତ ଆମେ କୋଉ ଭିଡ଼ିଓରେ କ୍ଲିକ୍ କରୁଛେ? ଯୋଉ ଭିଡ଼ିଓଟା ଆମକୁ ଥମ୍ବନେଲ୍ ଦେଖିକି ଟିକେ ଆଟ୍ରାକ୍ଟିଭ ଲାଗୁଛି କି ଥମ୍ବନେଲ୍ରୁ ହିଁ ଆମେ ଗୋଟେ ଲାଗୁଛି କି ସେଟାରେ କିଛି ଇନଫର୍ମେଟିଭ ଆମକୁ ମିଳିବ, ତ ଆମେ ସେଇ ଭିଡ଼ିଓରେ ହିଁ କ୍ଲିକ୍ କରୁଛେ। ତ ସେମିତି ଆମେ ଯଦି ଗୋଟେ ଭଲ ଥମ୍ବନେଲ୍ ନ ଦବା, ତାହେଲେ ଲୋକମାନଙ୍କୁ ତ ଆଟ୍ରାକ୍ଟିଭ ଲାଗିବନି। ତ ଲୋକମାନେ ଆମ ଭିଡ଼ିଓରେ କ'ଣ ପାଇଁ ବି କ୍ଲିକ୍ କରିବେ? ତ ଆପଣମାନଙ୍କର ବେଶୀ ସମୟ ନଷ୍ଟ ନ କରିକି ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ ବି କେମିତି ସହଜ ଉପାୟରେ 5 ମିନିଟ୍ ଭିତରେ ଥମ୍ବନେଲ୍ ବନେଇ ପାରିବେ। ଫାଷ୍ଟ ତ ଆପଣମାନେ ଆପଣଙ୍କ ଫୋନରେ ପ୍ଲେ ଷ୍ଟୋରରେ ଚାଟ୍ ଜିପିଟି ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କଲା ପରେ ସାଇନ୍ ଇନ୍ କରିଦେବେ। ଦେନ୍ ଚାଟ୍ ଜିପିଟି ଓପନ୍ ହେଲା ପରେ ଏଇଠି ଗୋଟେ ପ୍ଲସ୍ର ସିମ୍ବଲ୍ ଅଛି। ଏଇ ପ୍ଲସ୍ ସିମ୍ବଲରେ କ୍ଲିକ୍ କଲା ପରେ ଏଠି ଫଟୋଜ୍ ଆସିବ। ଫଟୋଜରେ ଆପଣମାନଙ୍କୁ, ଆପଣମାନେ ଯାହା ବି ଏଡ଼ିଟ୍ କରିବାକୁ ଚାହିଁବେ, ଯେତେଟା ଫଟୋ ନେଇପାରିବେ। ତ ମୁଁ ଏଇଠି ମୋର ଦୁଇଟା ଫଟୋ ନେଲି, ସିଲେକ୍ଟ କଲି। ଏଠି ଦୁଇଟା ଫଟୋ ସିଲେକ୍ଟ ହେଇଗଲା ପରେ ଆପଣ ଚାହିଁଲେ ଏଠି ଆସ୍କ ଚାଟ୍ ଜିପିଟିରେ କିଛି ଟାଇପ୍ କରିକି କହିପାରିବେ, ନହେଲେ ଏଠି ଯେଉଁ ମାଇକ୍ର ସିମ୍ବଲ୍ ଦେଇଛି, ସେ ସିମ୍ବଲରେ ଆପଣମାନେ କହିପାରିବେ, "ହ୍ୟାଲୋ ଚାଟ୍ ଜିପିଟି, ମୋର ଏ ଫଟୋ ଦୁଇଟାକୁ ମିଶେଇକି ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓର ଥମ୍ବନେଲ୍ ସାଇଜ୍ରେ ବନେଇଦେବ। ମୋର ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି, ସେଇ ଡ୍ରେସ୍ ଯେଉଁ ଫଟୋଟା ଅଛି, ସେଇ ଫଟୋରେ ହାତ ଉପରେ ଗ୍ରେନାରୋର ଯେଉଁ ଥମ୍ବନେଲ୍ ବନେଇଛି, ସେଇଟାକୁ ରଖିଦେବେ ଆଣ୍ଡ ବ୍ୟାକଗ୍ରାଉଣ୍ଡ ଟିକେ ଏଡ଼ିଟ୍ କରିକି ଲେଖିଦେବେ, ମାତ୍ର 5 ମିନିଟ୍ରେ ସହଜ ଉପାୟରେ ବନାନ୍ତୁ ଆପଣଙ୍କ ପସନ୍ଦର ଥମ୍ବନେଲ୍।" ଏତିକି ଲେଖିଦେବେ ଓଡ଼ିଆରେ। ଆଣ୍ଡ ମୋ ମୁହଁ କୌଣସି ବି ଚେଞ୍ଜ କି ଏଡ଼ିଟ୍ କରିବେ ନାହିଁ, ଯେମିତି ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ଲାଗୁଥିବ ଆଣ୍ଡ ପ୍ରଫେସନାଲ୍ ବି ଲାଗୁଥିବ। ବାସ୍, ଏମିତି ଆପଣ କହିକି ସେଣ୍ଡ କରିଦେବେ। ସେଥିରେ କିଛି ଭୁଲ ଥିବ ତ ଆପଣମାନେ ଏମିତି କ୍ଲିକ୍ କରିକି ଏଡ଼ିଟ୍ ମେସେଜରେ ଆଉ ଥରେ ଏଡ଼ିଟ୍ କରିକି ସେଣ୍ଡ କରିପାରିବେ। ମିଷ୍ଟେକ୍ ସେ କରିଥିଲା କହିଲା ବେଳେ ଲେଖାରେ, ତ ମୁଁ ସେଇଟାକୁ ଏଡ଼ିଟ୍ କରିକି ଇଏ କରିଦେଲି। ବାସ୍, ୱେଟ୍ କରିବା। ଏଇଠି ଏଇ କ୍ରିଏଟିଂ ଇମେଜରେ ହିଁ ଇମେଜଟା ଆସିବ। ଏବେ ଦେଖନ୍ତୁ, ଏବେ ମୋର ଥମ୍ବନେଲ୍ ରେଡି ହେଇଯାଇଛି। ଯୋଉ ଦୁଇଟା ଫଟୋ ଦେଇଥିଲି, ଯେମିତି କରିବାକୁ କହିଥିଲି, ସେ ସେମିତି ହିଁ କରିଦେଇଛି। 5 ମିନିଟ୍ ବି ଲାଗୁନି, ତାଠୁ ବହୁତ କମ୍ ଟାଇମ୍ ଭିତରେ ବି ହେଇଯାଉଛି। ସେୟାର ସାଇଟ୍ରେ ଯୋଉ ସେଭ୍ କରିବାର ଅଛି ସିମ୍ବଲ୍, ସେଇଠି ଆପଣମାନେ ଇମେଜ୍ ସେଭ୍ କରିଦେବେ। ମୋର ଇମେଜ୍ ସେଭ୍ ହେଇଯାଇଛି, ଡାଇରେକ୍ଟ ସେ ଗ୍ୟାଲେରୀକୁ ଯିବ ଭାରି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ଆପଣ ଚାଟ୍ ଜିପିଟିରେ ଏଡ଼ିଟ୍ କରିବାକୁ ଦଉଛନ୍ତି, ସେତେବେଳେ ନିହାତି ମନେ କରିକି କହିବେ କି ମୋର ମୁହଁରେ କୌଣସି ବି ଏଡ଼ିଟ୍ କି ଚେଞ୍ଜ କରିବ ନାହିଁ। ଅଧିକାଂଶ ଟାଇମ୍ ଚାଟ୍ ଜିପିଟି ଫେସ୍କୁ ଏଡ଼ିଟ୍ କରିଦିଏ, ତ ଏଇ କଥାଟା ମନେ କରିକି କହିବେ। ଯେମିତିକି ମୁଁ ଭିଡ଼ିଓରେ କହିଥିଲି କି ଯଦି ଆପଣଙ୍କର ଲଙ୍ଗ ଭିଡ଼ିଓ ପାଇଁ ଥମ୍ବନେଲ୍ ଦରକାର, ତ ସେଇଟା ବି ଆପଣ ମେନସନ୍ କରିବେ ସେଠି କି ଲଙ୍ଗ ଭିଡ଼ିଓର ଥମ୍ବନେଲ୍ ସାଇଜ୍ ବନେଇକି ଦିଅ। ସର୍ଟ ଭିଡ଼ିଓ ହେଲେ ସର୍ଟ ଭିଡ଼ିଓ ପାଇଁକି କହିବେ। ଆଶା କରୁଛି ମୋର ଭିଡ଼ିଓଟା ଆପଣମାନଙ୍କର ନିହାତି କାମରେ ଆସିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching. ପୁଣି ଦେଖା ହେବା ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ପର୍ଯ୍ୟନ୍ତ ରହୁଛି, ନମସ୍କାର।